ପ୍ରଥମେ ଜାଣିବା ଅଲମ୍ପିକ୍ ଗେମ୍ କହିବାକୁ ଗଲେ ଅଲମ୍ପିକ୍ ଗେମ୍ 1896 ମସିହାରୁ ଆରମ୍ଭ ହେଲା, ଯେଉଁଟା ମଡ଼ର୍ଣ୍ଣ ଅଲମ୍ପିକ୍। କିନ୍ତୁ ଏତେ ସମୟ ବିତିଗଲା ପରେ ମଧ୍ୟ ଆଜି ଭାରତ ଅଲମ୍ପିକ୍ରେ ସେତେ ଷ୍ଟ୍ରଙ୍ଗ ନୁହଁ। ମୋଟ 35ଟା ସେ ମେଡ଼ାଲ୍ ଆଣିଛି, ଯଦି କହିବା ଗୋଲ୍ଡେନ୍ 10ଟା, ସେଥିରୁ ବି ଆମର 7ଟା ପଳାଉଛି ହକିରେ। ତେବେ ଏତେ ବାଜି ମଧ୍ୟ ଅଲମ୍ପିକ୍ରେ ଭାରତ ଷ୍ଟ୍ରଙ୍ଗ ନୁହଁ। ସବୁଠୁ ମୁଖ୍ୟ କଥା ଯେ ଅଲମ୍ପିକ୍ର ବିଶେଷତ୍ୱଟା ଏପର୍ଯ୍ୟନ୍ତ ଯଦି କହିବା ଆମ ଭାରତର ପ୍ରତ୍ୟେକ ଲୋକ ଜାଣିନାହାନ୍ତି, ପ୍ରତ୍ୟେକ ରାଜ୍ୟ ହେଉ ପ୍ରତ୍ୟେକ ଜିଲ୍ଲା ହେଉ, ଯେ ଅଲମ୍ପିକ୍ର ମହାତ୍ମାଟା କେତେ ମାନେ ଅଲକ୍ଷ୍ମୀ ଖେଳ ଯେ କେବଳ ଖେଳ ନୁହେଁ, ସେୟା ନୁହେଁ, ବରଂ ଗୋଟେ ଅନ୍ୟ ଦେଶ ସହିତ ଅନ୍ୟ ମହାଦେଶ ସହିତ ଏକ ଭାଇଚାରାର ସମ୍ପର୍କ ଅଟେ। ଆଜିର ଆମେ ଅଲମ୍ପିକ୍ ଆମକୁ ଶିଖାଉଥିଲେ, ଯେପରିକି ଆମର ନୀତା ଅମ୍ବାନୀ ହେଉ କିମ୍ବା ଆମ ମୁଖ୍ୟମନ୍ତ୍ରୀ ଆମକୁ ଅଲମ୍ପିକ୍ ଉପରେ ଅନେକ କଥା ଶିଖାଉଥିଲେ, ଯେ ଅଲମ୍ପିକ୍ର ଶିଖିବା ଦରକାର, ଅଲମ୍ପିକ୍କୁ କେବଳ ଆମେ ଭବିଷ୍ୟତରେ ମଧ୍ୟ ଅଲମ୍ପିକ୍ ପ୍ରତି ଇନ୍ସପାୟାର ହୋଇକି ଆମେ ଭବିଷ୍ୟତରେ ଅଲମ୍ପିକ୍ ଖେଳିବା ଦରକାର। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଅଲମ୍ପିକ୍ ଏଜୁକେସନ୍ ଭ୍ୟାଲୁ ପ୍ରୋଗ୍ରାମ୍ ଲଞ୍ଚିଂ କଲେ ଆମ ସ୍କୁଲରେ, ସେଇଟା ଆମ ଅଡିଟୋରିୟମ୍ ରୁମ୍ରେ ଆମ ପିଲାମାନେ ପ୍ରଥମେ ତାକୁ ଏନ୍ଜୟ କଲେ। ମୁଁ କହିବି ଯେ ଏ ପ୍ରୋଗ୍ରାମ୍ ଦ୍ୱାରା ଗ୍ରାସ୍ ରୁଟ୍ର ପିଲାମାନେ, ଯେଉଁ ଛୋଟ ପିଲାମାନେ କ୍ରୀଡ଼ାକୁ କ୍ୟାରିୟର୍ ଭାବରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଇଟା ତାଙ୍କୁ ବହୁତ ମୋରାଲିଟି ଦେଇଥିବ। ସେମାନେ ଅଲମ୍ପିକ୍ ବିଷୟରେ ଜାଣିଲେ, ତାଙ୍କର ଅଲମ୍ପିକ୍ ବିଷୟରେ ମଧ୍ୟ ଆଇଡ଼ିଆ ହେଲା। ଅଲମ୍ପିକ୍ରେ କ୍ରିକେଟ୍ ବ୍ୟତୀତ ବହୁତ ଗେମ୍ ଖେଳ ହେଉଛି, ପ୍ରାୟ 35ଟା ଖଣ୍ଡ ଗେମ୍ କ୍ରିକେଟ୍ ବ୍ୟତୀତ ଖେଳ ହେଉଛି, ଯେଉଁ ଗେମ୍କୁ ଅଲମ୍ପିକ୍ରେ ବହୁତ ପ୍ରାଧାନ୍ୟ ଦିଆହେଉଛି। ପୃଥିବୀର ପ୍ରାୟ ସବୁ ଦେଶ ଏଥିରେ ଭାଗ ନେଉଛନ୍ତି, ସେହି ବିଭିନ୍ନ ପ୍ରକାର ଖେଳ ସହିତ ତାଙ୍କର ଶାରୀରିକ ଦକ୍ଷତା ସହିତ ମାନସିକ ଦକ୍ଷତା ମଧ୍ୟ ଏହାଦ୍ୱାରା ବଢ଼ୁଛି, ଯାହାଦ୍ୱାରା ପିଲାମାନେ ଏନକରେଜମେଣ୍ଟ ବହୁତ ପାଇଛନ୍ତି। ମୁଁ କହିବି ଯେ ମୋ ସ୍କୁଲର ପିଲାମାନେ ଏଇ ପ୍ରୋଗ୍ରାମ୍ ପରେ ପରେ ବୋଧେ ମୋତେ ବୋଧେ ବାଧ୍ୟ କରେ ଯେ ସାର୍ ସବୁ ଗେମ୍ ଖେଳିବା ପାଇଁ। ମୋତେ ଏତେ ବହୁତ ଖୁସି ଲାଗିଛି, ଏଇ ପ୍ରୋଗ୍ରାମ୍ ପାଇଁ ବହୁତ ଖୁସି ଲାଗିଛି। ମୁଁ ଏ ପ୍ରୋଗ୍ରାମ୍କୁ ଆଗକୁ ସକ୍ସେସ୍ କରିବା ପାଇଁ ମୁଁ ଚେଷ୍ଟା କରିବି, ମୋ ବିଦ୍ୟାଳୟରେ ମୁଁ ଚେଷ୍ଟା କରିବି ସକ୍ସେସ୍ କରିବା ପାଇଁ। ଆଉ ଏ ପ୍ରୋଗ୍ରାମ୍ ଦ୍ୱାରା ପିଲାମାନେ ସ୍ପୋର୍ଟସ୍କୁ ମଧ୍ୟ କ୍ୟାରିୟର୍ ଭାବରେ ଗଢ଼ି ତୋଳିବେ।